ବାତ୍ୟା ଏହାକୁ ନେଇ ବିରିଡ଼ି ବିଦ୍ୟୁତ ବିଭାଗ ସମ୍ପୂର୍ଣ୍ଣ ସଜାଗ। ସାମୁଦ୍ରିକ ବାତ୍ୟା ଏହାସ ଆସନ୍ତାକାଲି ଧାମ୍ରାରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବା ପ୍ରାୟ ନିଶ୍ଚିତ ହୋଇସାରିଛି। ଉପରକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ମଧ୍ୟ ବିପଦ ସଙ୍କଟ ମଧ୍ୟରେ ଡୁବି ରହିଛି। ଏକ ବଡ଼ ଧରଣର କ୍ଷୟକ୍ଷତିକୁ ମଧ୍ୟ ଏହି ଜିଲ୍ଲାରେ ଏଡ଼ାଇ ଦିଆଯାଇନପାରେ। ଏହି କ୍ରମରେ ଆଜି ଆମ ଇଣ୍ଡୋ ଟିଭି ପ୍ରତିନିଧି ସୁରେଶ ଚନ୍ଦ୍ର ନାୟକ ବିଇଡ଼ି ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଆଲୋଚନା କାଳରେ ଆମ ଇଣ୍ଡୋ ଟିଭି ପ୍ରତିନିଧି ଜାଣିବାକୁ ପାଇଥିଲେ ଯେ ବିଇଡ଼ି ବିଦ୍ୟୁତ ବିଭାଗ ଟିପିସେଲ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଯନ୍ତ୍ରୀଙ୍କଠାରୁ ଜାଣିବାକୁ ପାଇଥିଲେ ସମସ୍ତ ସରଞ୍ଜାମ ଆଡ଼ଭାନ୍ସରେ ମହଜୁଦ ରଖାଯାଇଛି ଏବଂ କମ୍ପାନୀ ତରଫରୁ ଏକ୍ସଟ୍ରା କର୍ମଚାରୀ ମଧ୍ୟ ନିଯୁକ୍ତି କରାସରିଛି। ଠିକ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମାପ୍ତ ହେବା ପରେ ପେଟ୍ରୋଲିଂ କରାଯାଇ ତତ୍କ୍ଷଣାତ୍ ବିଦ୍ୟୁତ ସରବରାହକୁ ଚାଲୁ କରାଯିବ। ଦେଖି ଆପଣ କେତେ ଦୂର ସଚେତନ ଅଛନ୍ତି? ପୁରା ଆଗ୍ରିମ ପଦକ୍ଷେପ ନେଇଛୁ। ଏଠାରେ ଜେନେରେଟର, ଟ୍ରାକ୍ଟର, ପୋଲ ମାଷ୍ଟର ସବୁ ଆଭେଲେବୁଲ ଅଛି, ଟ୍ରାନ୍ସଫର୍ମର ସବୁ ଆଭେଲେବୁଲ, ମ୍ୟାଟେରିଆଲ ବି ଆମେ ସବୁ ନେଇ ଆସୁଛୁ। ଯାହା ବି ହେବ ଆମେ ଯୁଦ୍ଧକାଳୀନ ଭିତରେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଲାଇନ ଦେବୁ। ତଥାପି ଏବେ ସୁଦ୍ଧା ଆପଣଙ୍କୁ କ'ଣ କେଉଁଠି ଗଛ ପଛ ଭାଙ୍ଗିବା କିମ୍ବା ଲାଇନ୍ କୋର୍ଟ ବାଧାପ୍ରାପ୍ତ ହେବା କିଛି ସୂଚନା ମିଳିଛି? ଏବେ ପର୍ଯ୍ୟନ୍ତ କିଛି ଗଛ ପଛ ଭାଙ୍ଗିନି, ଯେଉଁଠି ବି ଯାହା କାମ ହେଉଛି ଆମ ଷ୍ଟାଫ୍ ମାନେ ସାଙ୍ଗେ ସାଙ୍ଗେ ତା'ର ପଦକ୍ଷେପ ନେଇ କାମ ଲାଇନ୍ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ବିଡ଼ୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।